ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବୋଉ ମୋର ଶାଗ ତୋଳୁଛି ତ ମୁଁ ପାଟି କରିବିନି। ଆପଣମାନେ କୁହନ୍ତୁ, ଏଇଟା କି ଶାଗ? ଯଦି ଆପଣମାନେ କହିପାରିବେନି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷରେ କହିଦେବି। ମୋତେ ବି ଜଣା ନାହିଁ, ମୋ ବୋଉକୁ ପଚାରିକି କହିବି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ବାରିପଟ। ତ ଶାଗ ଧୋଇବା ରେଡ଼ି ବି ହେଇଯାଇଛି। ଆମେ ଚାଲନ୍ତୁ ରେସିପି ବନେଇବା। ଏଇ ଶାଗ ଘାଣ୍ଟି ବନେଇବା ବହୁତ ସହଜ। ପ୍ରଥମେ ତପିଲି ନେଇକି ପାଣି ଦେଇଦେଲି। ପାଣି ଦେଲା ପରେ ଖୁଦ ପକେଇ ନେବି। ଖୁଦ ପକେଇ ଦେଲା ପରେ ଆମେ ଶାଗକୁ ଚୁନ ଚୁନ କରିକି କାଟି ନେବା। ମୋ ବୋଉ ତ ବହୁତ ବଢ଼ିଆ ସେ କାଟି ଦେଉଛି ଚୁନ ଚୁନ କରିକି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଶାଗ ପକେଇ ନେବା। ଶାଗ ପକେଇ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେବେ। ସ୍ୱାଦ ଅନୁସାରେ ଲୁଣ ପକେଇଲା ପରେ ଶାଗ ଘାଣ୍ଟି ରେଡ଼ି। କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ସିଝିଗଲା ପରେ ଛୁଙ୍କ ଗୋଟେ ଦେଇଦେବେ। ଶୁଖିଲା ଲଙ୍କା, ସୋରିଷ ଏବଂ ପିଆଜର ଛୁଙ୍କ ଦେଇଦେବେ। ଛୁଙ୍କ ଦେଲା ପରେ ଶାଗ ଘାଣ୍ଟି ରେଡ଼ି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଖାଇକି କୁହନ୍ତୁ କେମିତି ଲାଗିଲା। ଏଇଟା ହେଉଛି କଞ୍ଚଣ ପୋଇ ଶାଗ।